ଚାଲିଛି ଗଣେଶ ପୂଜାର ମାହୋଲ, ଆଉ ଇଏ ହେଲା ପାର୍ବଣ ଋତୁ। ପାର୍ବଣ ଋତୁରେ ବାବା ଗଜାନନଙ୍କୁ ଆନନ୍ଦ ଉଲ୍ଲାସର ସହ ଯୁବପିଢ଼ି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ଭିନ୍ନ ଭିନ୍ନ ରୂପରେ ବାବା ଗଜାନନଙ୍କୁ ପୂଜା କରୁଛନ୍ତି। ଇଏ ହେଲା ଆମର ୟୁନିଟ୍ 9 ସ୍ଥିତ ରାଇଜିଂ ଷ୍ଟାର କ୍ଲବର ପୂଜାର ଦୃଶ୍ୟ। ଦେଖନ୍ତୁ ଗଜାନନଙ୍କୁ କିଭଳି ଭାବେ ସେ ସୁସଜ୍ଜିତ କରି ମଣ୍ଡପରେ ବସେଇଛନ୍ତି, ସିଂହାସନରେ ବସିଛନ୍ତି ଗଜାନନ, ଏବଂ ତାଙ୍କୁ ସ୍ୱାଗତ କରି ତାଙ୍କର ପୂଜା ଅର୍ଚ୍ଚନାରେ ଯୁବପିଢ଼ି ଯେମିତି ଲିପ୍ତ ହୋଇଯାଇଛନ୍ତି, କିଛିଟା ମାତ୍ରାରେ ଆଜିର ଯୁବପିଢ଼ି ଯେଭଳି ଭାବେ ପୂଜା ମାହୋଲ ଆସିଲେ ତାଙ୍କ ଭିତରେ ଯେଉଁଭଳି ଭାବେ ୟୁନିଟି ଆସେ, ଆଉ ଇଏ ହେଲା ତାର ପ୍ରତିରୂପ ଯେଉଁଠିକି ଗଜାନନଙ୍କୁ ବସେଇଛନ୍ତି। ଆମେ କ୍ଲବର ପିଲାଙ୍କ ସହିତ ମଧ୍ୟ ଆଲୋଚନା କରିବା ସିଧାସଳଖ, କିଭଳି ତାଙ୍କର ପ୍ରିପାରେସନ ଥିଲା, କେବେଠୁ ପ୍ରସ୍ତୁତି କରିଥିଲେ ଗଜାନନଙ୍କୁ ବସାଇ, ତାଙ୍କର ଇଏ ଯେଉଁ ପ୍ରସ୍ତୁତି କେମିତି ତାଙ୍କର ଆସିଲା, ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା, ପ୍ରତିକ୍ରିୟା ନେବା। ପରିଚୟଟା ସାନୁ, କ୍ଲବର ଜଣେ କାର୍ଯ୍ୟକର୍ତ୍ତା। ପ୍ରସ୍ତୁତି କେତେ ଦିନ ଆଗରୁ ଏଭଳି ପ୍ରସ୍ତୁତି କରିଥିଲେ, ଏତେ ବଡ଼ ମେଢ଼, ଏମିତି ଠାକୁରଙ୍କର ଏତେ ବଡ଼ ମୂର୍ତ୍ତି, ତା ସହିତ ଏତେ ସୁନ୍ଦର ଭାବେ କାରୁକାର୍ଯ୍ୟ ଲିଚୁମାଳରେ ସଜ୍ଜିତ ହୋଇଛି, କେମିତି ଥିଲା ପ୍ରସ୍ତୁତି ଆପଣଙ୍କ? ଏଇଟା ଆମର ତ ଆଜିକାର ପୂଜା ନୁହେଁ, ଏଇଟା ଦୀର୍ଘ 25 ବର୍ଷର ସଂଘର୍ଷ। 25 ବର୍ଷ ପରେ ଆଜି ସମସ୍ତେ ଆଜି ଆମ ସହିତ ଏକାଠି ହେଉଛନ୍ତି। 25 ବର୍ଷର ସଂଘର୍ଷ ପରେ ଆଜିର ଏ ସଫଳତା, ସମସ୍ତଙ୍କର ଆନୁଦାନ୍ୟ, ସମସ୍ତଙ୍କର ସାଫଲ୍ୟ ମଣ୍ଡିତ ଭଗବାନ ଗଣେଶ କରନ୍ତୁ ତାଙ୍କର, ଯିଏ ଆମ ସହିତ ଏତେ ସମୟ ଯୋଡ଼ି ହେଇ ରହିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ବୋଲି ମୋର ଆଶା ଓ ଆକାଂକ୍ଷା। ତେବେ ଇଏ 25 ବର୍ଷ ଆଗରୁ ନିହାତି ଭାବେ ଏଇଟା ତ ଅସମ୍ଭବ କଥା ଯେ ଏତେ ମାତ୍ରାରେ ପିଲା ଆରମ୍ଭରୁ ଯୋଗ ଦେଇଥିବେ, ଆପଣ କେତେ ଜଣରୁ ପୂଜାଟା ଆରମ୍ଭ କରିଥିଲେ, ବର୍ତ୍ତମାନ କେତେ ପିଲା ଅଛନ୍ତି, କେତେ ବଜେଟ୍ ରହିଥିଲା ଏଥର ପୂଜାର? ଆମେ ମାତ୍ର 10 ଜଣରୁ ଆରମ୍ଭ କରିଥିଲୁ ପୂଜା, ଆଜି ଆମ ପାଖରେ ହେଉଛନ୍ତି 350 ଜଣ ହେଉଛନ୍ତି କାର୍ଯ୍ୟକର୍ତ୍ତା ଅଛନ୍ତି, ତା ଭିତରୁ ମୁଁ ବି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଏଥରକର ଥିମ୍ କ'ଣ ରହିଛି, ଗଣେଶଙ୍କୁ କେଉଁଭଳି ଭାବେ ଆପଣ ଗଢ଼ିଛନ୍ତି, କେମିତି ଥିମ୍ ରହିଛି? ଏଥର ଆମର ଗଜାନନଙ୍କର ଜଗନ୍ନାଥଙ୍କର ମୂର୍ତ୍ତି ସହିତ ସଦୃଶ ରହିଛି, ଆପଣ ଦେଖିଲେ ଜାଣିପାରିବେ ଯେ ହେଉଛି ଜଗନ୍ନାଥଙ୍କର ମୁହଁ ରହିଛି ଏବଂ ଗଜାନନଙ୍କର ଦେହ ରହିଛି, ଯାହାକି ଆମର ଏଥର ଜଗନ୍ନାଥଙ୍କ ପାଇଁ ଏଥର ଡେଡିକେଟେଡ୍ ହେଇକରି ଭଗବାନ ଗଣେଶଙ୍କୁ ଆହ୍ୱାନ କରାଯାଇଥିଲା। ଏବେ ଆମେ ଅନ୍ୟ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେବେ ଇଏ ଏଥରକ ପୂଜା ଏତେ ସୁନ୍ଦର ଭାବେ ହେଇଛି, ଗୋଟେ ଯୁବପିଢ଼ି ହିସାବରେ ଆଜିର ଛୋଟ ଛୋଟ ପିଲାମାନେ ବି କିଛିଟା ମାତ୍ରାରେ ବାଟ ବଣା ବି ହେଉଛନ୍ତି, ତେବେ ସିଧାସଳଖ ଏଥର କୁହନ୍ତୁ ଏଥର ବଜେଟ୍ କେମିତି ରହିଥିଲା ପୂଜାର? ପୂଜାର ଏଥରକ ବଜେଟ୍ ଆମର 2 ଲକ୍ଷରୁ 2.5 ଲକ୍ଷ ଭିତରେ ରହିଛି, ଆଉ ଆଶା କରୁଛୁ ଆସନ୍ତା ବର୍ଷକୁ ଆଉ ଟିକେ ବଜେଟ୍ ଆମର ବଢ଼େଇବା ପାଇଁ 4 ଲକ୍ଷ 5 ଲକ୍ଷ ଭିତରେ ରହିବ। ଆଉ ଆମର ଯେତିକ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ବି ଆମକୁ ବହୁତ ପ୍ରକାରର ସାହାଯ୍ୟ ସହଯୋଗ କରୁଛନ୍ତି, ଆଉ ପ୍ଲସ୍ ଆମର ଏଥିରେ ପୂଜା ସହିତ ଆମେ ଆସନ୍ତା ଦିନ ମାନେ ଗୁରୁବାର ଦିନ ଆମର ଗୋଟେ ଭୋଜିର ଆୟୋଜନ କରିଛୁ 1000 ଲୋକଙ୍କ ପାଇଁ। ଦେଖାଯାଉ ଆଗକୁ ଆସନ୍ତା ବର୍ଷକୁ ଭଗବାନଙ୍କର କ'ଣ କୃପା ରହୁଛି, ଆମେ ଆଗକୁ କ'ଣ କରିବାକୁ ଚାହୁଁଛୁ। ସବୁଠାରୁ ମୁଖ୍ୟ କଥା, ଯେମିତି ଏଥରକ ପୋଲିସ ପ୍ରଶାସନ ତରଫରୁ ଗୋଟେ ନିୟମ ଜାରି ହୋଇଥିଲା, ଗୋଟେ ଗାଇଡ୍ଲାଇନ୍ ଜାରି ହୋଇଥିଲା ଯେ ସବୁ ପୂଜାରେ ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ରହିବ, ଭକ୍ତମାନଙ୍କର ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ ଭକ୍ତମାନେ, ତାକୁ ଏହି କ୍ଲବରେ କେମିତି ଧ୍ୟାନ ଦିଆଯାଇଛି? ଏହି କ୍ଲବରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଯାଇଛି କେମିତି ଲୋକମାନେ ଆସିବେ, କେମିତି ଆମର ସୁରୁଖୁରୁରେ ଏହି କାମଟି କରାଯାଇପାରିବ, କିଛି କାର୍ଯ୍ୟକର୍ତ୍ତା ଆମର ଭୋଗ ଦେଉଛନ୍ତି, କିଛି କାର୍ଯ୍ୟକର୍ତ୍ତା ଗାଡ଼ି ଫାଡ଼ି ଆଗକୁ କେମିତି କ'ଣ ସାଇଜ୍ କରିକି ରଖିଦେଉଛନ୍ତି, ଏଇ ଟାଇପ୍ର କିଛି କରିକି ଆମେ ଚାଲିଛୁ। ନିହାତି ଭାବେ ଗଜାନନଙ୍କୁ ସ୍ୱାଗତ କରିବାକୁ ସବୁ ପ୍ରସ୍ତୁତି ସରିଥିଲା, ଆଉ ଗତକାଲି ପୂଜା ଥିବାବେଳେ ଆଜି ଗଜାନନଙ୍କୁ ବସେଇଛନ୍ତି, ସିଂହାସନରେ ବସେଇଛନ୍ତି ଯୁବପିଢ଼ି, ଏବଂ ତାଙ୍କର ପୂଜା ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ହୋଇଛି, ଏବଂ ଭକ୍ତମାନଙ୍କର ସୁଅ ମଧ୍ୟ ଛୁଟୁଛି ଏହି ପୂଜାକୁ ଦେଖିବାକୁ, କାହିଁକି ନା ଏଥରକର ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା ଗଜାନନଙ୍କ ମୁହଁ ଜଗନ୍ନାଥଙ୍କ ରୂପକୁ ନେଇକି ହେଇଛି, ଏବଂ ଲାଇଟ୍ର କଳାକୃତି ଯେଉଁ ସାଜସଜା ହେଇଛି ତାହା ମୁଖ୍ୟ ଆକର୍ଷଣ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ବିଶ୍ୱନାଥ ବିଶୋଇ ଅର୍ଗସ ନ୍ୟୁଜ୍।